ଦେଶରେ ଘରେ ଘରେ ରନ୍ଧନ ଗ୍ୟାସ୍ ପହଞ୍ଚାଇବାକୁ ଅଦାନୀ ଟୋଟାଲ ଗ୍ୟାସ୍ର ବଡ଼ ଯୋଜନା। ଆସନ୍ତା 10 ବର୍ଷରେ 20,000 କୋଟି ଟଙ୍କା ନିବେଶ କରିବାକୁ ନିଷ୍ପତ୍ତି। ଯେଉଁ ଟଙ୍କା ଭିତ୍ତିଭୂମି କ୍ଷେତ୍ରରେ ଖର୍ଚ୍ଚ କରାଯିବ। ଅଦାନୀ ଟୋଟାଲ ଗ୍ୟାସ୍ ଲିମିଟେଡ୍ ଦେଶରେ 124 ଜିଲ୍ଲାରେ ସିଏନ୍ଜି ସହ ପାଇପ୍ ଯୋଗେ ରନ୍ଧନ ଗ୍ୟାସ୍ ଯୋଗାଇ ଦେଉଛି। ଆଗାମୀ 8ରୁ 10 ବର୍ଷରେ ଗ୍ୟାସ୍ ବିତରଣ କ୍ଷେତ୍ରରେ ଏହାର ଖର୍ଚ୍ଚ କରାଯିବ। ବର୍ତ୍ତମାନ ଅଦାନୀ ଟୋଟାଲ ଗ୍ୟାସ୍ର ଦେଶରେ 460 ସିଏନ୍ଜି ଷ୍ଟେସନ ସହ 7 ଲକ୍ଷ ପରିବାରକୁ ପାଇପ୍ ଯୋଗେ ଗ୍ୟାସ୍ ଯୋଗାଇ ଦିଆଯାଉଛି, ଯାହାକୁ ଆହୁରି ବ୍ୟାପକ କରିବାକୁ ଲକ୍ଷ୍ୟ ରଖିଛି ଅଦାନୀ ଟୋଟାଲ ଗ୍ୟାସ୍ ଲିମିଟେଡ୍। ଅଦାନୀ ଟୋଟାଲ ଗ୍ୟାସ୍ ଲିମିଟେଡ୍ର ସଦ୍ୟତମ ବାର୍ଷିକ ରିପୋର୍ଟରେ ଚିଫ୍ ଫାଇନାନ୍ସିଆଲ ଅଫିସର କହିଛନ୍ତି, 2022-23 ଆର୍ଥିକ ବର୍ଷରେ ଅତିରିକ୍ତ ଭିତ୍ତିଭୂମିର ବିକାଶ ପାଇଁ ପାଖାପାଖି 1,150 କୋଟି ଟଙ୍କା ନିବେଶ ହୋଇଛି। ଦେଶରେ ଦ୍ରୁତ ଗତିରେ ଗ୍ୟାସ୍ର ଆବଶ୍ୟକତା ବଢ଼ିଛି। ସେହିପରି ସରକାରଙ୍କ ଫୋକସ୍ରେ ରହିଛି ସ୍ୱଚ୍ଛ ଇନ୍ଧନକୁ ଅଧିକରୁ ଅଧିକ ପ୍ରୋତ୍ସାହନ ଯୋଗାଇବା। ଏଥିପାଇଁ ଦେଶବ୍ୟାପୀ ଶିଳ୍ପ ସଂସ୍ଥା ଏବଂ ଲୋକମାନଙ୍କ ମଧ୍ୟରେ ଗ୍ୟାସ୍ର ବ୍ୟବହାର ବଢ଼ିଛି, ଯାହାକୁ ନେଇ ଅଦାନୀ ଟୋଟାଲ ଗ୍ୟାସ୍ ବେଶ୍ ଆଶାବାଦୀ ଥିବା କହିଛନ୍ତି ସିଏଫ୍ଓ ପରାଗ ପାରିକ। ପ୍ରଥମେ ପ୍ରଦୂଷଣ ନିୟନ୍ତ୍ରଣ କରିବା ପ୍ରାଥମିକତାରେ ରହିଛି, କାରଣ ଗ୍ୟାସ୍ ହିଁ ଅଧିକ ସୁରକ୍ଷିତ। ଗ୍ରାହକଙ୍କ ବିଶ୍ୱାସ ଏବଂ ବିତରଣରେ ସୁବିଧା ସହ ଗ୍ୟାସ୍ ହିଁ ସ୍ୱଚ୍ଛ ଶକ୍ତିର ଉତ୍ସ। ଏଥିପାଇଁ ଅଦାନୀ ଟୋଟାଲ ଗ୍ୟାସ୍ ଢାଞ୍ଚାଗତ ପରିବର୍ତ୍ତନ ଆଣିବା ସହ ଏହାର ବିତରଣ ନେଟୱାର୍କକୁ ବିସ୍ତାର କରିବାକୁ ଲକ୍ଷ୍ୟ ରଖିଛି। ଏହାଦ୍ୱାରା ଗ୍ରାହକଙ୍କ ସଂଖ୍ୟାରେ ବହୁମାତ୍ରାରେ ବୃଦ୍ଧି ହେବା ସହ ରାଜସ୍ୱ ମଧ୍ୟ ବଢ଼ିବ। ଏଥିପାଇଁ ଲାଇସେନ୍ସ ପ୍ରାପ୍ତ ଅଞ୍ଚଳରେ ପାଇପ୍ଲାଇନ୍ ବିଛାଯିବା ଉପରେ ଗୁରୁତ୍ୱ ଦିଆଯାଇଛି। ସେହିପରି ଅଧିକରୁ ଅଧିକ ସିଏନ୍ଜି ଷ୍ଟେସନ ନିର୍ମାଣ କରାଯାଉଛି। ଆଗାମୀ 10 ବର୍ଷରେ  1,800ରୁ ଅଧିକ ସିଏନ୍ଜି ଷ୍ଟେସନ ନିର୍ମାଣ କରିବାକୁ ଲକ୍ଷ୍ୟ ରଖିଛି ଅଦାନୀ ଟୋଟାଲ ଗ୍ୟାସ୍ ଲିମିଟେଡ୍। ସେଥିପାଇଁ ନ୍ୟାଚୁରାଲ ଗ୍ୟାସ୍ ବ୍ୟବହାର ବୃଦ୍ଧି ପାଇଁ ଭାରତ ସରକାର ଗୁରୁତ୍ୱ ଦେଇଆସୁଛନ୍ତି। ଏହା ବର୍ତ୍ତମାନ 6% ଥିବାବେଳେ 2030 ସୁଦ୍ଧା ଏହାକୁ 15% କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏହି ଲକ୍ଷ୍ୟରେ ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନକୁ ଆହୁରି ବ୍ୟାପକ କରିବାକୁ ଲକ୍ଷ୍ୟ ରଖିଛି କମ୍ପାନୀ। ଏହାସହ ଅଦାନୀ ଟୋଟାଲ ଗ୍ୟାସ୍ ପକ୍ଷରୁ ଅଦାନୀ ଟୋଟାଲ ଏନର୍ଜି ଇ ମୋବିଲିଟି ଲିମିଟେଡ୍ ବର୍ତ୍ତମାନ ଦେଶବ୍ୟାପୀ 2-ଚକିଆ, 3-ଚକିଆ ଏବଂ 4-ଚକିଆ ଗାଡ଼ି ପାଇଁ ଇଭି ଚାର୍ଜିଂ ଷ୍ଟେସନ ସ୍ଥାପନ ଉପରେ କାମ କରୁଛି। ଦେଶରେ ଅଦାନୀ ଟୋଟାଲ ଗ୍ୟାସ୍ ଲିମିଟେଡ୍ର 26 ଅଞ୍ଚଳରେ 104 ଚାର୍ଜିଂ ଷ୍ଟେସନ ଥିବାବେଳେ ଏହି ସଂଖ୍ୟାକୁ 3,000 ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛି ଏଟିଜିଏଲ୍। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।